ଆଜି ଆମେ ଥ୍ରେଟେନ୍ ଆବର୍ସନ ବିଷୟରେ ଆଲୋଚନା କରିବା। ଏଇଟା ଗୋଟେ କମନ, ଯୋଉଟା କି ହଉଛି ଏଥିରେ କିଛି କ୍ଷତି ହୁଏ ନାହିଁ, ପିଲା ବି ବଞ୍ଚିଯାଏ ଏବଂ ପ୍ରେଗନାନ୍ସି କଣ୍ଟିନ୍ୟୁ କରେ। ଏଇ କ୍ଷେତ୍ରରେ ଆପଣ ଜାଣିବେ କେମିତି ମୋର ଥ୍ରେଟେନ୍ ଆବର୍ସନ ହେଇଛି? ଲୋକ ଭାରି ଡରିଯାଆନ୍ତି, ବ୍ଲିଡିଂ ଟିକେ ହେଲେ ମୋ ପିଲା ନଷ୍ଟ ହେଇଗଲା କି ଭାବନ୍ତି। କିନ୍ତୁ ଏ କ୍ଷେତ୍ରରେ ସେମିତି କିଛି ହୁଏ ନାହିଁ। ଥ୍ରେଟେନ୍ ଆବର୍ସନରେ ଆପଣଙ୍କର କଣ ହବ ନା ହଉଛି କିଛି ନ କାରଣ ନଥାଏ କି ଟିକେ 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 ବ୍ଲିଡିଂ ହେଇପାରେ। ସାଧାରଣତଃ ଫାଷ୍ଟ ବା ସେକେଣ୍ଡ ଟ୍ରାଇମଷ୍ଟରରେ ଏଇଗୁଡ଼ା ହୁଏ ଏବଂ ଏଇ ବ୍ଲିଡିଂ ବେଳେ ବେଳେ ଜଣ ଜଣଙ୍କର ପଛ ବ୍ୟାକ୍ ବା ପେଟ ଟିକେ ଟିକେ ବିନ୍ଧିବା ହୁଏ। କିନ୍ତୁ ଯେତେବେଳେ ସିଏ ଆସିବ, ସେ ସାଙ୍ଗେ ସାଙ୍ଗେ ବ୍ଲିଡିଂ ହେଲା ମାତ୍ରେ ସେ ଡାକ୍ତରଖାନା ଆସିକି ଦେଖେଇବ। ଏ କ୍ଷେତ୍ରରେ କଣ ହେଇଥାଏ, ଭାଜାଇନା ଯେତେବେଳେ ପରୀକ୍ଷା କରାଯାଏ, ସେତେବେଳେ ହୁଏତ old bleeding, black colour bleeding ଥାଇପାରେ କିମ୍ବା ଫ୍ରେଶ ବ୍ଲିଡିଂ ମଧ୍ୟ ଟିକେ ଟିକେ ହଉଥାଏ। ସର୍ଭିକ୍ସର ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ଦିଟାକ କ୍ଲୋଜ ଥାଏ ଏବଂ ୟୁଟେରସର ସାଇଜ ମ୍ୟାଚ୍ କରେ କାହା ସହିତ ନା ପିରିୟଡ ଅଫ ଆମିନୋରିଆ ସହିତ ମ୍ୟାଚ୍ କରୁଥାଏ। ତେଣୁ ଏ କ୍ଷେତ୍ରରେ କିଛି ଡରିବାର ନାହିଁ। ଏ କ୍ଷେତ୍ରରେ ଆପଣ ମାନଙ୍କର ହଉଛି ପ୍ରଧାନ ଟ୍ରିଟମେଣ୍ଟ ହେଲା ରେଷ୍ଟ। ରେଷ୍ଟ ନେଇକି ଆପଣ ରହିଯିବେ 7 ଦିନ କି 10 ଦିନ ହଉଛି ରେଷ୍ଟ। ଆପଣ ୱାର୍କିଂ ଓମାନ ହୁଅନ୍ତୁ ବା ହାଉସ ୱାଇଫ ହୁଅନ୍ତୁ, ରେଷ୍ଟ ନେବେ ଏବଂ ଯଦି ପେନ୍ ହଉଥିବ, କିଛି ପ୍ରକାରର ପେନ୍ କିଲର ଆପଣ ଖାଇବେ ଏବଂ ତା ଛଡା ଅତି ଯଦି ଦରକାର ପଡେ, ଗୋଟେ ଆଣ୍ଟିବାୟୋଟିକ ଖାଇପାରନ୍ତି। ତେଣୁ ରେଷ୍ଟ ହଉଛି ଏହାର ପ୍ରଧାନ ଟ୍ରିଟମେଣ୍ଟ। ଅତୀତରେ କେତେ ଜଣ ମଧ୍ୟ ଆଉ କୌଣସି ଜିନିଷ ଦଉଥିଲେ, ଯୋଉ ମାନେ କି ପ୍ରୋଜେଷ୍ଟିରନ କି ସିଏ, ଆଉ ନବାର କିଛି ଜଷ୍ଟିଫିକେସନ ନାହିଁ। ତେଣୁ ଥ୍ରେଟନ୍ ଆବର୍ସନ ସମୟରେ ଆପଣ ରେଷ୍ଟ ନେବେ, ହଜବେଣ୍ଡ ୱାଇଫ ମିଳାମିଶା କରିବେ ନାହିଁ ଏବଂ ବାରମ୍ବାର ଛାତ ଉପର ତଳକୁ ଚଢିବେ ନାହିଁ। ଏଇ ସବୁ ଟ୍ରିଟମେଣ୍ଟ। ଭାରି କାମ କରିବେ ନାହିଁ, ଭାରି ହାଣ୍ଡି ଟେକିବେ ନାହିଁ। ଯୋଉମାନଙ୍କର ଅଛି ଧାନ ଉଞ୍ଚା ହାଣ୍ଡି ଟେକିବା କି, ସେଗୁଡା ସବୁ କିଛି କରିବେ ନାହିଁ। ତାହେଲେ ଥ୍ରେଟେନ୍ ଆବର୍ସନ ଆପଣଙ୍କ ପାଇଁ ଡେଞ୍ଜର ହବ ନାହିଁ ଏବଂ ଆପଣଙ୍କ ପ୍ରେଗନାନ୍ସି ମଧ୍ୟ କଣ୍ଟିନ୍ୟୁ ହବ। ସେଇ ପ୍ରେଗନାନ୍ସିଟାକୁ ଆପଣ ବାରମ୍ବାର ମାସରେ ଥରେ ଲେଖା ପରୀକ୍ଷା କରିବେ ଏବଂ ଅଲ୍ଟ୍ରାସାଉଣ୍ଡ କରିକି ଛୁଆ କେମିତି ଅଛି ଭେରିଫାଏ କରିବେ।